ରୁଟି, ମଟର ତରକାରୀ, ତା ସହିତ ସିମେଇ, ତ ମୋର ଏଇଟା ଖାଇବା। ନେଇଥିଲୁ କ୍ୟାମେରା ସିଆଡ଼େ କୁଆଡ଼େ ନେଇଥିଲି? ହାଟୁ ତରକାରୀ ଖୋଜୁଛନ୍ତି ଚାବି କଲର ନେଇଥିଲୁ ଜିରୋ ଆଉ ସୁନା ଆମର ବର୍ତ୍ତମାନ ଏଇଠି ବୋଲିଛି ଆପଲ ସହିତ ସୋଲା ମୁଗ କିନ୍ତୁ ସେ ଖାଇକି ଖାଲି ଦୁଷ୍ଟାନ୍ତି କ'ଣ କରୁଛି ଦେଖିବ ସେ ଖାଲି ନା ସେଇଥିପାଇଁ ବୋଲୁଛି ତାପରେ ଦେଖିପାରୁଥିବେ ଆମ କଲୋନୀ ଥୁଆ ହେଇଛି ମାନେ କଲୋନୀ ନୁହଁ ତ ସେପାରେଟ୍ କେସ୍ ଥୁଆ ହେଇଛି ଆମେ ଭାବୁଛୁ ତାକୁ କଲୋନୀ ଭିତରେ ପୁରେଇଦେବୁ ଏଠି ଦେଖିପାରୁଥିବେ ଲୋପାମୁଦ୍ର କ'ଣ କରୁଛନ୍ତି କି କ'ଣ ହେଉଛି ପାଖକୁ ଦେଖା ତାକୁ ଟୁଙ୍ଗୁଳିଉ ଲାଇଟ୍ ହୁଏତ ଆମକୁ ମାନେ ଠିକ୍ସେ ମୋତେ ଲାଇଟ୍ଟା ଦେଇ ଆସୁନି ନା ଆଉ ଇଏ ଦେଖିପାରୁଥିବେ ଗୋଟେ ବେବି ବେଡ଼ କୁଆଡ଼େ ପଦାକୁ ଚାଲିଛି ନାଇଁ ଅଣ୍ଡା ତ ନାହିଁ ଯଦି ଏଠି ପଳେଇଲେ ଏଇଟା ହେଉଛି ମେଲ୍ ଦେଖିବେ ଆଉ ଏ ଦୁଇ ଜଣ ତ ଆମର ଆଗରୁ ଥିଲେ ଆପଣମାନେ ଜାଣିଛନ୍ତି ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଆୱାର ବ୍ଲଗ୍। ତ ଫ୍ରେଣ୍ଡସ୍, ଏବେ ସମୟ ହୋଇଗଲାଣି 10:00 ରାତି ପାଖାପାଖି, ତ ଆଜିର ବ୍ଲଗ୍ ତ ଅପଲୋଡ଼ ହୋଇସାରିଛି, ତ ଏବେ ଆଉ ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ ହେଉଛି। ତ ସମୟ ତ 10:00 ବାଜିଗଲାଣି, କିନ୍ତୁ ଏବେ ପିଲାମାନେ ଟ୍ୟୁସନ୍ ଗଲେ 9:00, ତ କାମ ସାରିକି ପୁଣି ମୋତେ ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ପଡ଼ୁଛି। ଆଉ ତା ସହିତ ସିଏ ବି ପଳେଇ ଯାଇଛନ୍ତି ଗୋଟେ ଜାଗା ଭୋଜି ଖାଇବା ପାଇଁ, ଦିନରେ ଗୋଟେ ଜାଗା ଭୋଜି ଖାଇବାକୁ ଯାଇଥିଲେ, ତ ଏବେ ବି ଆଉ ଗୋଟେ ଜାଗା ଭୋଜି ଖାଇବା ପାଇଁ ପଳେଇ ଯାଇଛନ୍ତି। ତ ମାନେ ଦିନମାନ ତାଙ୍କର ଆଜି ଭୋଜି ଖାଇବା ଯାଉଛି, କିନ୍ତୁ ମୋର ଦେଖିପାରୁଥିବେ ଏଠି ଖାଇବା ଘୋଡ଼ା ହେଇଛି, ରୁଟି, ମଟର ତରକାରୀ, ତା ସହିତ ସିମେଇ, ତ ମୋର ଏଇଟା ଖାଇବା। କିନ୍ତୁ ବୋଉ ବାପା ସମସ୍ତେ ସେପଟେ ଖାଇସାରିଲେଣି, ମୁଁ ଏକା ଖାଇନି କାହିଁକିନା ଭୋକ ଲାଗିନି ଏପର୍ଯ୍ୟନ୍ତ, ତ ମୁଣ୍ଡଟା ବି ଟିକିଏ ବିନ୍ଧା ହେଉଛି, ତ ସେଥିପାଇଁ ଖାଇନି, ତ ମୁଁ ଫାଷ୍ଟ ଖାଇଦିଏ। ତ ଏକାଥରେ ସକାଳେ ଯାଇକି ଆମେମାନେ ଆପଣଙ୍କ ସହିତ ଦେଖା ହେବୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହୋଇଗଲାଣି 12:00 ପାଖାପାଖି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଗାଧେଇନି କାରଣ ମୋତେ ଟିକିଏ ଥଣ୍ଡା ଅଛି ପ୍ରବଳ ଜୋରେ, କିନ୍ତୁ ଆମର ଏଠି ଖରା ଦେଖାଗଲାଣି, ଏଠି ଏତେ ଖରା ପଡ଼ିଛି, ଏଠି ବହୁତ ଦିନ ପରେ ଖରା ଦେଖିବାକୁ ଟିକିଏ ମିଳିଲା ଦେଖିଥିବେ। ଆଉ ସୁନା ତାର ବସିଛି ସେ ଘରେ, ଆଉ ଏ ଘରେ ମୁଁ ବର୍ତ୍ତମାନ କ'ଣ କହୁଛି ସକାଳ ଟ୍ୟୁସନ୍ଟା ସାରିକି, ଟ୍ୟୁସନ୍ ନୁହେଁ ଆଜି ଟିକିଏ ବସିଥିଲୁ ଆମେ, ମୋ ସାଙ୍ଗମାନେ ସବୁ ଆସିଥିଲେ କଥା ହେବା ପାଇଁ, ମୋର କମ୍ପ୍ୟୁଟରଟା ଆକ୍ଚୁଆଲି ବିକିଦେଇ ପୁରୁଣା କମ୍ପ୍ୟୁଟର ନା ସେଥିଲାଗି ବିକିଦେଇ ସକାଳୁ କଥା ହେଇ ସାନଟା ହେଲା, ସାନଟାରୁ ଏପଟ ସେପଟେ ମୁଁ ଯାଇଥିଲି କ୍ୟାମେରାଟା ଦେଖିବାକୁ, କ୍ୟାମେରା କ'ଣ ଝାଲସା ଦେଖାହେଉଛି, ଆସିବା ଶୋଇଥିଲେ ଏପର୍ଯ୍ୟନ୍ତ ଗାଧୁଆ ଗାଧୋଇ ସାରିନି, ତ ମୁଁ ଯାଉଛି ଆଗେ ଫାଷ୍ଟ ଗାଧୋଇ ପଡ଼େ। ଆଜି ହେଉଛି କ'ଣ, ଆଜି ହେଉଛି ଜୁତିଆ, ଆମ ବାପାଙ୍କର ଜନ୍ମଦିନ, ଆଜି ମୋ ବାପାଙ୍କର ଜନ୍ମଦିନ, ତା ସହିତ ଜୁତିଆ, ଆଜି କ'ଣ ଘାଣ୍ଟ ତରକାରୀ ସବୁ ରନ୍ଧା ହେଉଛି, ତ ଚାଲନ୍ତୁ ଯିବା ଦେଖିବା, ମୁଁ ତ ଗାଧୋଇନି ମୋତେ ପୁରେଇବି କି ନାହିଁ ଦେଖିବା। ତା'ପରେ ଆମ ବାର୍ଡ଼ସ୍ମାନଙ୍କ ପାଖକୁ ବି ମୁଁ ଯାଇନି, ବାର୍ଡ଼ସ୍ମାନେ କ'ଣ କରୁଛନ୍ତି, ଆଉ ଗୋଟେ କଥା ହେଉଛି ଆମ ବାର୍ଡ଼ସ୍ମାନଙ୍କୁ ମୁଁ ଭାବୁଛି ସମସ୍ତଙ୍କୁ କଲୋନୀ ଭିତରେ ଛାଡ଼ିଦେବା କି ଯଦି ପ୍ରୋବ୍ଲେମ୍ ନ ହୁଏ, କାରଣ ମାଠିଆ ଟଙ୍କା ହେଇଛି ବହୁତ ଘାଣ୍ଟ ବହୁ କରିସାରିଲେ, ଆଉ ଆମେ ଭିଡ଼ିଓ କ'ଣ କରିବା, ଆମେ ମୁଁ ଅନେଇଛି ଭିଡ଼ିଓ କରିବି ଘାଣ୍ଟ କରିବ ଭିଡ଼ିଓ କରେ ତୋର ପାଇଁ ନେଇଯାଇଥିଲୁ କ୍ୟାମେରା ସିଆଡ଼େ କୁଆଡ଼େ ନେଇଥିଲି ହାଟୁ ହଁ ତରକାରୀ କ'ଣ ପୁରା ଆଉ କିଛି ନାହିଁ ବାକି ସୋଲା ହେରିକା କୁଆଡ଼େ ପଡ଼ିଲେନି ହଁ ଇଏ ଦେଖିପାରୁଥିବେ ଏଠି ଘାଣ୍ଟ ତରକାରୀ କିଏ କଲା ବୋଉ କଲାନି ତମ ଘର କାହିଁ ଘାଣ୍ଟ ତରକାରୀ ଦେଖିବେ ଦେଖିବା ତ ଆମର ଘାଣ୍ଟ ତରକାରୀ ତ ହେଇସାରିଲାଣି ଏତେ ସାରା ଘାଣ୍ଟ ତରକାରୀ କ'ଣ କ'ଣ ପଡ଼ିଛି ତରକାରୀ ହେଲା ବେଳେ ଆମେ କେମିତି ଦେଖେଇ ପାରିଲୁ ମୁଁ କିନ୍ତୁ କ୍ୟାମେରା ନଥିଲା ମୁଁ ନେଇଯାଇଥିଲି ଦେଖିପାରୁଥିବେ ସୁନା ପାଇଁ ଭିଟାମିନ୍ ଖାଦ୍ୟ ସୋଲା ମୁଗ ଏଇଟା ଗଜା କରିଦେବି ଗଜା କରି ରଖିକି ଯିଏ ହେଲେ ଖାଇବ ଗଜା ଗଲେ ଖାଇବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ପଦାକୁ ଯିବା, ମୁଁ ତ ଗାଧୋଇ ନାହିଁ ଗାଧୁଆ ପଦା ସାରି ସାରେ, ତମେ ଆଗେ ଗାଧୁଆ ପଦା ସାରି ସାରେ ତାପରେ ଦେଖିବା କ'ଣ ହେଉଛି ଚଢ଼େଇମାନଙ୍କ ପାଖକୁ ଯିବା, କିନ୍ତୁ ଆଜି ଫାଇନାଲି ଏତେ ଦିନ ତଳେ ଟିକେ ଖରା ହେଇଛି, ଚଢ଼େଇମାନଙ୍କ କବାଟଟା ଖୋଲିଦେବା କଥା, ତ ଚଢ଼େଇମାନଙ୍କ କବାଟଟା ମୁଁ ଖୋଲିଦିଏ କାହିଁକିନା ଖରା ହେଇଛି ନା, ମୁଁ ଖୋଲିକି ଯାଇଥିଲି କିନ୍ତୁ ଲୋପାମୁଦ୍ରା ଦେଇଦେଇଛନ୍ତି। ହଁ ଲାଇଟ୍ ଫାଇଟ୍ ବି ମରା ହେଇଛି, ଲାଇଟ୍ ଫାଇଟ୍ ମରା ହେଇଛି କହୁଛ ବି ଲୋକମାନଙ୍କର ଖୋଜୁଛନ୍ତି ଚାବି କାହିଁକି କଲୋନୀ ଭିତରକୁ ଯିବ ଆଉ ସୁନା ଆମର ବର୍ତ୍ତମାନ ଏଇଠି ବୋଲିଛି ଦେଖିପାରୁଥିବେ ଦେଖିପାରୁଥିବେ ସୁନା ଆମର ମହାରାଣୀ ଏଇଠି ବୋଲିଛି ସବୁ ଖାଇବାକୁ କ'ଣ ଦିଆହେଇଛି ଖାଇବାକୁ ଦିଆହେଇଛି ଆପଲ ସହିତ ସୋଲା ମୁଗ କିନ୍ତୁ ସେ ଖାଇକି ଖାଲି ଦୁଷ୍ଟାନ୍ତି କ'ଣ କରୁଛି ଦେଖିବେ ଖାଲି ନା ସେଇଥିପାଇଁ ବୋଲୁଛି ତାପରେ ସେଇଟା କାମୁଛି ଭାବୁଛି ସେଇଟା ବାହାରିଯିବ ମୁଁ ପଳେଇବି ହେଇଛି ପୁରା ହୋଇଛି ତ
ଆଉ ଏଠି ଦେଖିପାରୁଥିବେ ଆମ କଲୋନୀ ଥୁଆ ହେଇଛି, ମାନେ କଲୋନୀ ନୁହଁ ତ ସେପାରେଟ୍ କେସ୍ ଥୁଆ ହେଇଛି। ଆମେ ଭାବୁଛୁ ତାକୁ କଲୋନୀ ଭିତରେ ପୁରେଇଦେବୁ, କାହିଁକି ଆ ଭିତରେ ଅନ୍ୟ ବାର୍ଡ଼ଙ୍କୁ ରଖେ। ଆଉ ଆଉ କି କଲର୍ ଦେଖିବା ତାକୁ ସେପାରେଟ୍ କେସ୍ ଅଛନ୍ତି, ଛୁଆ ବି ବାହାରି ହେଇଛି ଗୋଟେ, ଇଏ ପଦାରେ ବସିଛି। କ'ଣ ଟିଙ୍ଗୁ, ଏ ଟିଙ୍ଗୁ କ'ଣ ଏଇ ପୁରା ଦାନାରେ ପୋଡ଼ି ଯାଇଛି। ହଁ ଆଉ ଏଠି ଦେଖିପାରୁଥିବେ ଲୋପା ମୁଦ୍ରା କ'ଣ କରୁଛନ୍ତି, ସେ କ'ଣ ହେଉଛି ପାଖକୁ ଦେଖା ହେବ ତାକୁ। ଟୁଙ୍ଗୁଳିଉ, ଏ ଟୁଙ୍ଗୁଳୁ ଦେଖିଦେ ଲୋପା ତା କେମିତି ଧରିଛନ୍ତି, ଚାପି ହେଇଛନ୍ତି ତ ଦେଖିବାତେ। ସିଏ ଆମର ପୁରା ଟେମ୍, ମାନେ ଟେମ୍ ବାଡ଼ ଭଳିଆ ପୁରା ପୋଷା ସିଏ, ତାକୁ ଯେତେ ଆଉଁସ ଆଉଁସ କଲେ ବସିବ ଖାଇବ ଖାଇବ। ଲୋପାନ୍ତର ତାକୁ ଆଉଁସୁଛନ୍ତି ଦେଖିପାରୁଥିବେ କଲୋନୀ ଭିତରେ ଯାଇକି, ତାକୁ ଧରିକି ତାକୁ ଆଉଁସ ଚାଲିଛି ବର୍ତ୍ତମାନ। ଖୋଇଲେ ହାତରେ ଖାଇବ ନା, ଆପଣ ଦେଖିପାରୁଥିବେ ଲୋପାନ୍ତର ଯାଇ ଚଢ଼େଇମାନଙ୍କ ସହିତ ଖେଳୁଛନ୍ତି ଭିତରେ ବସିକି। କିନ୍ତୁ ମୁଁ ଯାଉଛି ଗାଧୋଇ ପଡ଼େ, ଆଉ ଆଜି ତ ଟ୍ୟୁସନ୍ ଛୁଟି ସନ୍ଧ୍ୟାବେଳେ, ଦେଖିବା କ'ଣ କରିବା ଦିନ ମାନ। କିନ୍ତୁ ମୁଁ ଗାଧୋଇ ନୁହଁ, ଟିକେ ଟାୟାର ଲାଗୁଛି, ଗାଧୋଇ ଭାବୁଛି ଟିକେ ଶୋଇପଡ଼ିବି। ଭିଡ଼ିଓ ଯାହା ଯେତିକି ବନାହେଉଛି ବନାହେବ ପରେ ସେଠି ଶୋଇବ କାଇଁ ଇଚ୍ଛା ହେଉଛି, କାରଣ ନିଦ ଲାଗୁଛି, ଥଣ୍ଡା ବି ମୋତେ ଟିକେ ପ୍ରଚୁର ହେଇଯାଇଛି। ତ ସେଥିଲାଗି ଆଉ ଭାବୁଛୁ ଆମେ ଚଢ଼େଇମାନଙ୍କୁ ସବୁ ଛାଡ଼ିଦେବା, ସେଥିପାଇଁ ତାଙ୍କ ସହିତ ଖେଳିବା ଆରମ୍ଭ କରିସାରି। ଇଏ ଦେଖିଦେବେ ଏଠି ଯେଉଁ ବୋଲୁଛନ୍ତି, ଆଉ ମୁଁ କଲୋନୀଟାକୁ ଆହୁରି ସୁନ୍ଦର କରିଦେଇଛି, ବାଡ଼ି ଫାଡ଼ି ବାନ୍ଧି ଦାଇ ଫାଇ ଆହୁରି ବନ୍ଧା ହେଇଛି, ପୁରା ସୁନ୍ଦର ହେଇଛି। ମାଠିଆ ବି ବହୁତ ସାରା ଟଙ୍କା ହେଇଛି, ମୁଁ ଆପଣଙ୍କୁ ଭିତରୁ ଯାଇ ଦେଖୁଛି। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ମୁଁ କଲୋନୀ ଭିତରୁ ବର୍ତ୍ତମାନ ପଳେଇ ଆସିଛି, ଆଉ ଆମର ଡାଳ ହେରିକା ବି ବନ୍ଧା ହେଇଯାଇଛି ପୁରା। ଆଉ ଏଠି ଦେଖିପାରୁଥିବେ ସମସ୍ତେ ଏଠି ବସିଛନ୍ତି, ଏ ଦୁଇ ଜଣ ପୁରା ପାଖରୁ ଦେଖନ୍ତୁ ଏଇଠି ବସିଛନ୍ତି, କେମିତି ଏ ଦୁଇ ଜଣ ହେଉଛନ୍ତି ପେୟାର ପୁରା। ଆଉ ସେଠି ଗୋଟେ ବାଉଁଶ ଝୁଲେଇ ଦିଆହେଇଛି, ପୁରା ଝୁଲଣା ଟାଇପ୍ର ରହିବ, ଧାଡ଼ି ସମସ୍ତେ ବସିଛନ୍ତି। ଆଉ ସେଠି ବି ଦୁଇ ଜଣ ବସିଛନ୍ତି, ଏଠି ବସିଛନ୍ତି ତିନି, ଇଏ ଦୁଇ ପାଞ୍ଚ, ଆଉ ସେଠି ଦୁଇ ଜଣ ବି ବସିଛନ୍ତି। ଆଉ ଏଇ ମାଠିଆ ଭିତରେ ଜଣେ ପଶିଛି, ଆଉ ଏଠି ଦେଖିପାରୁଥିବେ ଏ ଛୁଆ ବାହାରିଲାଣି, ଏଠି ପୁରା ମାଠିଆ ହେଇ ସାଇଜ୍ରେ ଟଙ୍ଗା ହେଇଯାଇଛି। ଟିକେ ଲାଇଟିଂର ସୁବିଧା ନାହିଁ, ଖରାପ ଭାବିବେନି, ଲାଇଟ୍ ହୁଏତ ଆମକୁ ମାନେ ଠିକ୍ସେ ମୋତେ ଲାଇଟ୍ଟା ଦେଇ ଆସୁନି ନା। ଆଉ ଇଏ ଦେଖିପାରୁଥିବେ ଗୋଟେ ବେବି ବାର୍ଡ଼, କୁଆଡ଼େ ପଦା ଭାରି କୁଆଡ଼େ ଭାରି ବେବି ବାର୍ଡ଼ ଚିକେନ୍ କହୁଛି, ମୁଁ ପଦା ବି ଯାଇ ଉଡ଼ିବି ସେଇଠିର, ଏବେ ତୋର ବାହାରିବାର ସମୟ ହେଇନି, ଉଡ଼ିଯାଉଛି। ତମେ ଭାବୁଛୁ ସମସ୍ତଙ୍କୁ ଆଣି ଛାଡ଼ିଦେବା ଭିତରେ କହିଛନ୍ତି, ହେଲେ ବାବାରେ ତ ଧାଡ଼ି ହୋଇଛି ତୁମେମାନେ ସମସ୍ତେ ଆଜି ପୁରା ଆକ୍ଟିଭ୍ ଜଣାପଡ଼ୁଛନ୍ତି, ଖାଲି ଖରା ହେଇଯାଇଛି, ଖରା ହେଲା ତ ପୁରା ଆକ୍ଟିଭ୍, ଖରା ହେଲେ ମାନେ ଏମାନେ ପୁରା ଆକ୍ଟିଭ୍ ବହିଛନ୍ତି ଚୁପଚାପ ଆଉ ଧାଡ଼ି ହେଇକି ଆଉ ଝୁଲଣାଟା ଝୁଲୁଛି, ତାଙ୍କୁ ବି ମଜା ଲାଗୁଛି। ଆଉ ଆମେ ଭାବୁଛେ ଆହୁରି ଆ ଭିତରେ ଚଢ଼େଇ ଦରକାର, କାରଣ ଏତିକି ଚଢ଼େଇ ସଫିସିଏଣ୍ଟ ନୁହେଁ, ତେଣୁକରି ସେଥିପାଇଁ ଆମେ ଭାବୁଛୁ ସମସ୍ତଙ୍କୁ ଆ ଭିତରେ ଛାଡ଼ିଦେବୁ। କିନ୍ତୁ ତାଙ୍କ ଛୁଆମାନଙ୍କର ମାଠି ଆସି ଚିହ୍ନି ପାରିବେ କି ନାହିଁ ସେଥିପାଇଁ ଡାଉଟ୍ ଲାଗୁଛି, ନହେଲେ କିଛି ଆଉ କାରଣ ନାହିଁ। କ'ଣ କହୁଛ, ଛାଡ଼ିଦେବା ଆଣିକି ସେମାନଙ୍କୁ ତୁମ ସାଙ୍ଗମାନଙ୍କୁ, ଆରେ କହୁନ ଛାଡ଼ିବେ କି ନାହିଁ। ଦେଖିପାରୁଥିବେ ସମସ୍ତେ ବସିଛନ୍ତି ଏଠି, ଗୋଟିଏ ବସାରେ ହିଁ କେଇ ଜଣ ପଇଛନ୍ତି, ଗୋଟିଏ ବସାରେ ଏକ ଦୁଇ ତିନି ଚାରି, ଚାରି ଜଣ ଯାକ ଗୋଟିଏ ବସାରେ, ତାଙ୍କୁ ତିନିଟା ବସା ଦିଗଲା କି ସେ ବାଡ଼ିଆ ବାଡ଼ିଆ ହେଉଛନ୍ତି। ଗୋଟିଏ ବସାରେ ଦୁଇଟା ହ୍ୱାଇଟ୍, ଦୁଇଟା ହ୍ୱାଇଟ୍ ମିଶା, ହ୍ୱାଇଟ୍ ଜେବ୍ରା ମିଶା, କ'ଣ ତା ଭିତରେ ଏକଲା ଏକଲା ବହୁତ ଅଣ୍ଡା ଦେଇଛନ୍ତି ନା, ଅଣ୍ଡା ତ ନାହିଁ। ଏଠି ଦେଖିବେ ତ ଏଠି ପଳେଇଲେ, କ୍ୟାମେରା ଲାଇଟ୍ ପଡ଼ୁଛି ତ ସେଥିପାଇଁ ପଳେଇଲେ। ଆ ଭିତରେ ଯେଉଁ ପୁରୁଣା ଆମର ଥିଲେ ଜେବ୍ରା ଫ୍ରେଣ୍ଡ, ତାଙ୍କର ଏଇଟା ଟୋଟାଲ ସିଏ ଏଇଟାକୁ ସିଏ କବ୍ଜା କରିଦେଇଛନ୍ତି, ଏଇଟାକୁ ସିଏ କବ୍ଜା କରିଦେଇଛନ୍ତି। ଏଥିରେ କିନ୍ତୁ ଆସିକି ଚାରି ଜଣ ପଇଥିଲେ, ବର୍ତ୍ତମାନ ସେ ସିଏ ମାଠିଆ ପଳେଇଲେ। ଏଇ ଦେଖିବେ ସେ ମେଲ୍ ଫିମେଲ୍ ଅଛନ୍ତି, ହ୍ୱାଇଟ୍ଟା ଫିମେଲ୍, ଏଇଟା ହେଉଛି ମେଲ୍, ଆଉ ଏ ହ୍ୱାଇଟ୍ଟା ହେଉଛି ଫିମେଲ୍, ଏଇଟା ହେଉଛି ମେଲ୍। ଦେଖିବେ ଆଉ ଏ ଦୁଇ ଜଣ ତ ଆମର ଆଗରୁ ଥିଲେ, ଆପଣମାନେ ଜାଣିଛନ୍ତି, ଏଇ ବେଙ୍ଗଲ ଫିଞ୍ଚ ବି ଆଗରୁ ଥିଲା, ବେଙ୍ଗଲ ଫିଞ୍ଚର ପାର୍ଟନର୍ ବି ଆସିଯିବେ ଖୁବ୍ ଜଲ୍ଦି, ତାକୁ ଏକା ଏକା ଲାଗୁଥିବ, ତା ପାର୍ଟନର୍ ବି ଆଣିକି ଛାଡ଼ିବାକୁ ପଡ଼ିବ। କିନ୍ତୁ ଇଏ ମେଲ୍ ଅଛି କି ଫିମେଲ୍ ଅଛି ମୁଁ ଜାଣିପାରୁନି, ଇଏ ବୋଧେ ଫିମେଲ୍ ଅଛି ମୁଁ ଭାବୁଛି। ଦେଖିବେ ତ ଫିଞ୍ଚେସ୍ ମାନେ କେମିତି ଉଡ଼ୁଛନ୍ତି, ନଟକୁଛନ୍ତି, ଆଉ ଏଠି ଦେଖିବେ ତ ହ୍ୱାଇଟ୍ ଫିଞ୍ଚେସ୍ କେତେ ସୁନ୍ଦର ଲାଗୁଛି, ଆଉ ତ ଛୁଆ ହେଲେ ବି କେତେ ସୁନ୍ଦର। ଇଏ କିନ୍ତୁ ମୁଣ୍ଡ ଖେଳୁଛି, ସେଥିପାଇଁ ପଦାକୁ ବାହାରି ଆସିବି, ଦେଖନ୍ତୁ ଇଏ କହୁଛି ମୁଁ ଖାଲି ପଦାକୁ ପଳେଇ ଆସିବି, ତେବେ ଆସିବା ଟାଇମ୍ ହେଇନି, ବାହାରିବା ଟାଇମ୍ ହେଲେ, ବାହାରିବା ଟାଇମ୍ ହେଲେ ଆସିବି, ବ୍ୟସ୍ତ ହେବା ବୁଝିଲି। ଏଠି ଏବେ ତ ସମସ୍ତେ ବସିଛନ୍ତି ଆମର, ଆଉ ବଜିଶ ଭାଇମାନେ ସମସ୍ତେ ବସିଛନ୍ତି, ଯିଏ ଯେଉଁଠି ପାରିଲେ ବସିବେ, ଜାଗା ତ ଅଭାବ ନାହିଁ ନା ବସିବା ପାଇଁ, ସେଥିପାଇଁ ବସୁଛନ୍ତି ଖେଳୁଛନ୍ତି। ଆଉ ସେ ମାଠିଆ ଭିତରେ ବି ଜଣେ ପଶିକି ମୁଣ୍ଡ କାଢ଼ି ବାହାରୁଛି, ଅଣ୍ଡା ଦେଇଛି ସିଏ, ତା ପାଖରେ ବି ବସିଛନ୍ତି ଆମେ ସବୁ, ତ କିଛି ପ୍ରୋବ୍ଲେମ୍ ନାହିଁ, ଆଉ ବଜିଶ ତର କୌଣସି ଆଉ ପ୍ରୋବ୍ଲେମ୍ ହେବାର ନାହିଁ, ବସ ଆ ଭିତରେ ରହିଲେ ଟୋଟାଲ ସେପାରେଟ୍ ହେଇକି। ଆପଣମାନେ ତ ଦେଖିଲେ ମୁଁ ବର୍ତ୍ତମାନ ଚଢ଼େଇମାନଙ୍କୁ ଆପଣମାନଙ୍କୁ ଦେଖିଲି, କିନ୍ତୁ ମୁଁ ଯାଉଛି ମୋ କାମ ଆଗେ ସାରେ, କାରଣ ମୋତେ ଟିକେ ନିଦ ନିଦା ଲାଗୁଛି, ମୁଁ ଗାଧୋଇକି ଆଗେ ଫ୍ରେସ୍ ହେଇଯାଏ, ତା'ପରେ ଆଜି ଘାଣ୍ଟ ତରକାରୀ ରନ୍ଧା ହେଇଛି ଟିକେ ଖାଇଦେବା, ଖାଇବାକୁ ଘାଣ୍ଟ ତରକାରୀ ତ ମୁଁ ଖାଏନି ପନିପରିବା ବିଶେଷ କରି, କିନ୍ତୁ ଏଥିରେ ବି ଖାଇବାକୁ ତ ପଡ଼ିବ ନା, ତେଣୁକରି ଆଉ ଦେଖିବା କୁଆଡ଼େ କ'ଣ ଆଜି ଯିବାର ପ୍ଲାନ୍ ହେଉଛି କ'ଣ। କିନ୍ତୁ ମୁଁ ପ୍ରଥମ କାମ ହେଉଛି ଗାଧୋଇକି ଟିକେ ଗାଧୋଇ ପଡ଼ିଲେ ଯାଇ ଟେନସନ୍ ଫ୍ରି ହେଇଯିବ, କାରଣ ନଗାଧୋଇବା ପର୍ଯ୍ୟନ୍ତ ଟେନସନ୍ ଥିବ, ତ ମୁଁ ଗାଧୋଇ ସାରେ ମୁଁ ଆପଣମାନଙ୍କୁ
ସେଇତ ଦେଖାହେଉଛି। ଏଇ ଟମି ବି ଆସି ପହଞ୍ଚିଗଲା, କେଉଁଠି ଥିଲେ ଆସି ପହଞ୍ଚିଗଲେ। କ'ଣ ତୁ କୁଆଡ଼େ ଯାଇଥିଲୁ, ତୋର କେତେ ଦିନ ହେଲା ଆମେ ଦେଖିନି। ଏଇ ହାଇ ହାଇ ଟୋଟାଲ ଶୁଣୁନି ଟମି, ହାଇ ହା ହା ଖାଇବା ଦେବି। ଦେଖିପାରୁଥିଲେ ଟମି କି ମୁଁ ବହୁତ ଦିନ ହେଲା ଦେଖିନି। ସମସ୍ତଙ୍କ ଘରେ ଯାଇ ବୁଲି ବୁଲି ଖାଉଛି ନା, ସେଥିଲାଗି ତାକୁ ସମୟ ହେଉନି ଆମ ପାଖକୁ ଆସିବୁ। ମୋତେ ଦେଖିଲେ କିନ୍ତୁ ସିଏ ଏମିତି ହେବ ଯେମିତି ମାନେ ଜଣେ ମାନେ ବନ୍ଧୁକୁ ଦେଖିଲେ ଯେମିତି ହେବ। ୟାକୁ କାଇଁ ନେଇକି ଆଇଛୁ, ଇଏ କ'ଣ ହୁଏ ଦେଖେ ତ ତା ସ୍ତ୍ରୀକି ବି ନେଇକି ଆଇଛୁ। ଏଇ ତା ସ୍ତ୍ରୀଟା କିନ୍ତୁ ଜମା ବି ଭଲ ଲୋକ ନୁହେଁ। ଲୋପା ଦ୍ୱାରା କୁହେ ତାଙ୍କୁ ଖାଇବାକୁ କ'ଣ ଦେବ, କାରଣ ତମେ ତା ପାର୍ଟନର୍କୁ ବି ନେଇକି ଆଇଛି, ଦେଖିପାରୁଥିବେ ଫିମେଲ୍ ପାର୍ଟନର୍କୁ କେଉଁଠୁ ନେଇକି ଆଇଛି। ପୁଣି କାମୁଡ଼ା କାମୁଡ଼ି ହେବେ, ଖଣ୍ଡିଆ ଏବେ ଶୁଖିଛି କିନ୍ତୁ ପୁଣି କାମୁଡ଼ା କାମୁଡ଼ି ହେବେ, ମୋତେ ଭୟ ଲାଗୁଛି। କ'ଣ ଖିଆପିଆ ହେଇନି ତମେ? ତମେ ଯଦି ଆମର ଏଠି ରୁହନ୍ତା ତାକୁ ତିନି ଟାଇମ୍ ଖାଇବାକୁ ଦିଆହୁଅନ୍ତା ସଫିସିଏଣ୍ଟ, କିନ୍ତୁ ସେ ବିଲକୁଲ ବି ରହୁନି। ସେ ଯୁଆଡ଼େ ପାରୁଛି ଯାଉଛି, ଯାହା ଘରେ ପାରୁଛି ଖାଉଛି, ଏଠିକି ତା'ର ବୁଲିବାକୁ ଖାଲି ବନ୍ଧୁ ଲୋକ ଭଳିଆ ବୁଲିବାକୁ ବେଳେବେଳେ ଆଉଛି। ଏହା ହେଉଛି ଜିନିଷ, ଆଉ ଆକୁ ଧରିକି ଦେଖିପାରୁଥିବେ ବୁଲୁଛି, ତା ସ୍ତ୍ରୀକି ଧରିକି ସେ ବୁଲୁଛି। ତମେ ପାଇଁ କ'ଣ ଖାଇବାକୁ ଅଛି? ଆଉ ସେ ଆଇଛି, ସେ ଆଇଥାଏ ଏକା ଆଇଛନ୍ତି, ସ୍ତ୍ରୀ କେହି ନିକି ସିଏ ଗୋଟେ କୁଣିଆ ଭଳିଆ ଆଉଛି। ତା ସ୍ତ୍ରୀଟା ଯାବ ତ ଘର, ତା ଯେତେବେଳେ ଦେହ ଖରାପ ଥିଲା ପୁରା ରହୁଥିଲା ଏଠି ନାଇଁ, ଆଉ ଯେତେବେଳେ ପୁରା ଦେହ ସୁସ୍ଥ ହେଇଗଲା ଗାର୍ଲଫ୍ରେଣ୍ଡ ପାଇଁ ନାନା ଭାଇ ଦେଖିପାରୁଥିବେ ଲୋକମାନଙ୍କର କହୁଛନ୍ତି ସ୍ତ୍ରୀଟା ଘର ଭଙ୍ଗା ଲୋକ ଆପଣ ତ ଦେଖିଲେ ଟମି ତା ସ୍ତ୍ରୀକି ନେଇକି ଆସି ଟମିକୁ ବିଦା କରିଦେଲେ ଲୋକମାନଙ୍କର କହିଲେ ଖାଇବାକୁ ଏଇନା ନାହିଁ, ଯାହା ଆଉ ଟିକେ ଆସିବି ତାକୁ ଖାଇବାକୁ ଦିଆହେବ। ବାସ୍ କିନ୍ତୁ ମୁଁ ମୋର ଯାଉଛି ଆଗେ ଗାଧୋଇକି ପଳାଇ ଆସେ, କାରଣ ନ ଗାଧେଇଲା ପର୍ଯ୍ୟନ୍ତ ମୁଣ୍ଡ ଟେନସନ୍ ମାନେ ମୁଣ୍ଡଟା ଟେନସନ୍ ରୁହେ। ତ ମୁଁ ଆଗେ ଯଦି ଗାଧୋଇକି ପଳାଇ ଆସେ ତାପରେ ଆପଣମାନଙ୍କ ସହିତ ଦେଖା ହେବ, ଦେଖିବା ଦିନ ମାନେ କ'ଣ ହେଉଛି ଆପଣମାନେ ତ ଦେଖିବେ। ବର୍ତ୍ତମାନ ସମୟ ହେଇଗଲାଣି 4:00, ଆଉ ଏଠି କିନ୍ତୁ ଆମର ବର୍ଷା ଚାଲିଛି। ମୁଁ ଆଉ ବିଶେଷ ଭିଡ଼ିଓ ବନେଇ ପାରିନି, କାରଣ ମୁଁ ଟିକେ ଗାଧୋଇ ସାରିକି ଆସିକି ଅଲଗା କାମ ରହିଲା, ତ ସେଥିପାଇଁ ଭିଡ଼ିଓ ବନେଇପାରିନି, ସେଥିପାଇଁ କ୍ଷମା ଚାହିଁବି। କିନ୍ତୁ ବର୍ତ୍ତମାନ ବର୍ଷା ଚାଲିଛି, ଆମେ ଗୋଟେ ଜାଗାକୁ ଯିବାର ଥିଲା କିନ୍ତୁ ଯାଇପାରିଲୁନି, ଟୁପୁ ଟୁପୁରୁ ବର୍ଷା ପକାଉଛି, ତ ଏଇ ବର୍ଷାରେ କ'ଣ ଘରୁ ବାହାରିକି ଯାଇ ହେବ, ତ ସେଥିପାଇଁ ଯାଇ ହେବନି। ତ ଆଜି ବୁଧବାର ଯେହେତୁ, ତ ମୋ ଟ୍ୟୁସନ୍ ବି ଆଜି ଛୁଟି ଅଛି, କିନ୍ତୁ ଭାଇ ଆଉ ସାଧୁଆ କିନା ଘରେ ବସି ପଢ଼ୁଛନ୍ତି, ମୁଁ ତାଙ୍କ ପାଠ ଟିକେ ଦେଖିଦେବି ବାସ୍, ଦେଖିସାରିଲା ପରେ ତା'ପରେ ଖାଇଦେବା। ଖାଇବାର ଆଇଟମ୍ ହେଇଛି ତ ଯୁକ୍ତି ମାନେ ଘାଣ୍ଟ ତରକାରୀ ହେଇଛି ଆପଣମାନେ ଜାଣିଛନ୍ତି, ତା ସହିତ ବାପାଙ୍କର ଜନ୍ମଦିନ, ବିଶେଷ କିଛି ଆଇଟମ୍ ହେଇନି। ତ ମୁଁ ତାକୁ ଦେଖ ଦେଖ ସେ ପୁରା ଉଡ଼ି ପଳେଇଲା। ତ ବର୍ଷା ସକାଶେ ବାର୍ଡ଼ସ୍ମାନେ ବି ହଇରାଣ ପୁରା ଖାଇବା ପାଇବା ପାଉନାହାନ୍ତି, ଆଉ ଆମ ବାର୍ଡ଼ସ୍ମାନେ ବି ହଇରାଣ, ଏଇନା ହଇରାଣ ହେଉଥିଲେ କ'ଣ ମୁଁ ତାଙ୍କ ଦାନା ହରିକା ଦେଲି, ଦେଇକି ଭାଇ ହାରିଙ୍କର ଟିକେ ପାଠ ଦେଖିଥିଲି, କାରଣ ତାଙ୍କର ପରୀକ୍ଷା ଚାଲିଛି, ତ ଦେଖିବା ସେମାନେ କ'ଣ ପଢ଼ାପଢ଼ି କରୁଛନ୍ତି କି ନାହିଁ ଟିକେ ଦେଖିଦିଏ ତାଙ୍କୁ। ଚାଲିଛି ହଁ, ଆଜି କ'ଣ ଥିଲା ସାଧୁ ବାପା? ଗଣିତ ସବୁ କରିଛ ନା ଛାଡ଼ିଛ? କେତେ ମାର୍କର? ଶହେ ମାର୍କର, ଶହେ ମାର୍କର। ତମେ ଆନ୍ସର କେତେ ଦେଇଛ? ଜମା ଏତେ କମ କାହିଁ? ଗୁରୁଜୀ କହିଥିଲେ ବାଇଆ କେତେ ମାର୍କ ଆନ୍ସର ଦେଇଛ? କ'ଣ ଆସିଲାନି ଏଇ ବୈଦିକ ମାନ ସାଙ୍ଗେ ଆସିଲାନି? ଖାଲି ନର୍ମାଲ ଗଣିତ ଆସୁନି ତୁ ହଁ ବାଇଆ, ତମେ ରାଧା ତମ କାମ ସବୁ ଅଧା ନାଇଁ, ତମେ ରାଧା ତମ କାମ ସବୁ ଅଧା, କାହିଁ ଅଧା ତମେ କରୁଛ ଏମିତି? ହଉ ମନ ଦେଇ ପଢ଼, କ'ଣ ନ ହେଉଛି ପଚାର, ହେଲା କି ପରୀକ୍ଷାରେ ଭଲ ହେବା ଦରକାର, ଆଉ କିଛି ନାହିଁ, ବୁଝିପାରୁଛ ନା ନାହିଁ? ବାସ୍ ମୋର ଆଉ କିଛି କହିବାର ନାହିଁ, ପଢ଼ ତମେ ପଢ଼। ଚଢ଼େଇ ମନା ସାଉଣ୍ଡ ହେଉଛି ପ୍ରୋବ୍ଲେମ୍ ହେଉଛି, ପାର୍ଟସ୍ମାନେ ସବୁ ଯାଙ୍କ ପାଇଁକି ତାଙ୍କର ମାଠିଆ ଭିତରେ ପଶୁଛନ୍ତି, ମାଠିଆ ଭିତରେ ନୁହେଁ ତ ସବୁ ଯାଙ୍କ କଲୋନୀ ଭିତରେ ଅଛନ୍ତି, ଆଉ ଏଠି ବି ଏମାନେ ଖାଲି ଚେଞ୍ଚା ହେଉଛନ୍ତି। ବର୍ତ୍ତମାନ ବାଜିଗଲାଣି ତ 4:00, ଆପଣମାନେ ଜାଣିଛନ୍ତି ମୁଁ ଖାଇବାକୁ ବର୍ତ୍ତମାନ ପଳାଇ ଆସିଛି। ଆମେ କାହିଁକି ଖାଇନଥିଲୁ, କାରଣ ମୁଁ ପରଟା ପୁରା ଦାବିକି ଖାଇଥିଲି ଅଗାଧୁଆ ବେଳେ, ତ ସେଥିଲାଗି ବର୍ତ୍ତମାନ ଖାଇବାରେ ବିଶେଷ କିଛି ଆଇଟମ୍ ନାହିଁ, କେବଳ ଘାଣ୍ଟ ତରକାରୀଟା ହେଇଛି, ଆଉ ତା ସହିତ ଭାତ ଆଉ ମିକ୍ସଚର୍ ତ ମୁଁ ଖାଏ ରେଗୁଲାର ଆପଣ ଜାଣିଛନ୍ତି, ମୋର ଭାତରେ ହଉ ରୁଟିରେ ହଉ ମିକ୍ସଚର୍ ତ ଆମର ପ୍ରିୟ, ତେଣୁକରି ଲୋପାମୁଦ୍ରାରେ କଟା ଚାଲିଛି, ପିଆଜ କାଟିକି ଖାଲି ଖାଇବା ବାକି ରହିଲା ଆଉ ନାହିଁ। ଲୋପାମୁଦ୍ରା ଟିକେ ଶୋଇପଡ଼ିଛନ୍ତି ଦେଖିଲେ, ମୁଁ ବିଲକୁଲ ବି ଶୋଇନି, ଏ ତ ଦେହ ଭଲ ଲାଗୁନି ଶୋଇଛନ୍ତି, ଆଉ ଦେଖିପାରୁଥିବେ ପିଆଜ ମିକ୍ସଚର୍ ହେଇ ଗୋଳା ଚାଲିଛି ବର୍ତ୍ତମାନ, ଗୋଳେଇ ଦେଲା ପରେ ଖାଇଦେବା ଆଉ। ଖାଇଦେଲେ ପେଟଟା ଶାନ୍ତି ହେବ, କାରଣ ମୁଁ ସେତେବେଳେ ପରଟା ଖାଇଦେଇଥିଲି 5-6 ପଟ ଏକାଥରେ, ତ ସେଥିଲାଗି ଭୋକ ହେଉନଥିଲା, ସେଥିଲାଗି 4:00 ଖାଇବା। ତା'ପରେ ଆଜି ଟ୍ୟୁସନ୍ ବି ଛୁଟି ଅଛି, ତେଣୁକରି ନୋ ପ୍ରୋବ୍ଲେମ୍, ତ ବସିକି ଟିକେ ଏଡିଟିଂ କରିଦେବା, ଏଡିଟିଂ କରିସାରିକି ତା'ପରେ ଆଉ କିଛି ବି ନାହିଁ, ମୁଁ ଖାଇସାରେ ତା'ପରେ ଯଦି ଆଉ କିଛି ଭିଡ଼ିଓ ବନେଇବା ନାହିଁ ନହେଲେ ଏଡିଟିଂରେ ବସିବା ଆଉ। ତ ମୁଁ ଆଗେ ଖାଇଦେବି, ଆପଣମାନେ ତ ଆଇଟମ୍ ଦେଖାଇଦେଲି, ହଁ ମୁଁ ଘାଣ୍ଟ ତରକାରୀଟା ଦେଖାଇବି, ତ ଏଇଟା ଦେଖିପାରୁଥିବେ ଆମର ହେଉଛି ଘାଣ୍ଟ ତରକାରୀ, ଏଇଟା ହେଉଛି ଆମର ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀରେ କ'ଣ ପଡ଼ିଛି ନା ନଡ଼ିଆ ସୋଲା ଆଉ ବିଭିନ୍ନ ପ୍ରକାର ପନିପରିବା ମଟର ବି ପଡ଼ିଛି ହେଇଛି, ମୁଁ ଖାଲି ନଡ଼ିଆ ବାଛିକି ତା ଦେହରୁ ଖାଏ,
ଏଇଟା ଦେଖିପାରୁଥିବେ ଭାତ, ଦେଖିପାରୁଥିବେ ଆମର ଆଇଟମ୍ଟା ପୁରା ରେଡ଼ି, ଆମ ଆଇଟମ୍ ପୁରା ରେଡ଼ି, ଖାଲି ଖାଇବା ବାକି, ଖାଇବା ବାକି, ଖାଇବନି ଆସୁନ, ଇଚ୍ଛା ନଥିଲେ କ'ଣ ଖାଇବାକୁ ତ ପଡ଼ିବ ନା, ଇଚ୍ଛା ନଥିଲେ ଭୋକ ନଥିଲେ ବି ଖାଇବାକୁ ତ ପଡ଼ିବ ନା, ଆମେ ଖାଇଦେବୁ ତା'ପରେ ଆଉ କିଛି ବି ଭିଡ଼ିଓ ବନେଇବାର ନାହିଁ କାରଣ ଏଡ଼ିଟିଂ କରିବାରେ ସେ ଲେଟ୍ ହୋଇଗଲାଣି, ତ 5ଟାରେ ଭିଡ଼ିଓ ଅପଲୋଡ଼୍ ହେବ ଆପଣମାନେ ଜାଣିଛନ୍ତି, ତେଣୁକରି 5ଟା ପୂର୍ବରୁ ହୁଏ, ତେଣୁକରି 5ଟାରେ ଅପଲୋଡ଼୍ କରିବା, ତେଣୁକରି ମୁଁ ଖାଇଦେଇ ଜଲ୍ଦି ତା'ପରେ ଏଡ଼ିଟିଂରେ ବସିବି। ବର୍ତ୍ତମାନ ମୋର ଖିଆ ପିଆ ସରିଗଲା, ତ ଆଉ କିଛି ବି କାମ ନାହିଁ କାରଣ ପାଗଟା ପୁରା କୋହଲିଆ ପାଗ ଦେଇଛି ନା, ତ ସେଥିପାଇଁ ଆଉ କିଛି ବି କରିବାର ନାହିଁ, ଆଉ ବହୁତ ଜୋରରେ ସୁନା ବୋବୁଛି, କିନ୍ତୁ ପାଗ ପୁରା ଏଠି ଏମିତି ହେଇଛି ପୁରା ମାନେ ବାତ୍ୟା ପାଗ, ମାନେ ବାତ୍ୟା ହେଲା ଭଳିଆ ଉଠେଇଛି ପାଗ ପୁରା ହେଇ ଦେଖି, ପାଗ ପୁରା ବାତ୍ୟା, ଚାରିକଡ଼ରୁ ବର୍ଷା ଧରିଛି, ତ ଚାରିପଟରୁ ବର୍ଷା ଧରିଛି, ତ ମୋତେ ଭିଡ଼ିଓ ବି ଏଡ଼ିଟିଂ କରିବାରେ ଟ୍ୟୁସନ୍ ଆଉ ଛୁଟି ଅଛି ବୋଲି ସେଥିଲାଗି ଏତେ ଲେଟ୍ ହେଲାଣି, ନହେଲେ ଏଡ଼ିଟିଂ ସରନ୍ତାନି। ତ ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି, ପସନ୍ଦ ଆସିଥିଲେ ଲାଇକ୍ ନିଶ୍ଚିତ କରିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବି, ଦେଖା ହେବି ନେକ୍ସଟ ବ୍ଲଗ୍ରେ, ସେପର୍ଯ୍ୟନ୍ତ ଟାଟା ବାଏ ବାଏ।